ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆମେ ବାହାରିଗଲୁ ଗାଁକୁ। ଚଉରା ପାଖରେ ମୁଣ୍ଡିଆଟିଏ ମାରି ଚାଲିଲୁ। ବହୁ ଜୋରେ ହଉଥିଲା ଖରା। ଅଂଶ ଥିଲା କିଛି କିଣାକିଣି। ତାପରେ ସିଧା ଚାଲିଲୁ ଲଙ୍ଗ ଡ୍ରାଇଭରେ। କୁଆଡେ ବାହାରିବୁ ଆଉ ଅଂଶକୁ ଭୋକ ଲାଗିବନି, ଏମିତି କଣ ହୋଇପାରିବ? ପହଞ୍ଚିଲୁ ଗାଁରେ। ଗାଁ ମୁଣ୍ଡରେ ମା ତାରାଙ୍କ ମନ୍ଦିର। ମୁଣ୍ଡିଆଟିଏ ମାରି ଚାଲିଲୁ ଘରକୁ। ମୁଁ ଏଠି କିଛି କରୁନି ମ, ସବୁ ବୋଉ କରିଦେଇଛନ୍ତି। ଭାତ, ଡାଲି, ଭଜା ଆଉ ଗରମା ଗରମ ମଟନ। ବଢା ହେଲା ଖାଇବା। ଅଂଶ କଲା ମଟନ ଟେଷ୍ଟ। ତାପରେ ଗେହ୍ଲା ପୁଅ ପାଇଁ ବାଢି ଦେଲେ ବୋଉ ଖାଇବା। ଦେଖୁନ କେମିତି ପାଖରେ ବସି ଜଗିଛନ୍ତି। ତାପରେ ଆସିଲା ଆମ ପାଳି। ଶାଶୁ, ବୋଉ, ନଣନ୍ଦ, ଭଣଜା ମିଶି ଗୋଟେ ଚାଲିଲା ମଉଜ ଆଉ। ମତେ ଗଛ ଲଗାଇବାକୁ ଭାରି ଭଲ ଲାଗେ। ସେଥିପାଇଁ ଆମ ବାରିରୁ ବୋଉ ଲଗାଇଥିବା ଗଛରୁ କିଛି ମତେ ବାଛି ବାଛି କେମିତି ଦଉଛନ୍ତି ଦେଖୁନ। ଭଲସେ ବନ୍ଧାବନ୍ଧି କରି ପ୍ୟାକ୍ କରିଦେଲେ। ଘରକୁ ନେବା ପାଇଁ ବାନ୍ଧିଦେଲେ ତରକାରୀ। କିଛି ନଦେଲେ କଣ ମା ମନ ବୁଝିବ? ବ୍ୟାଗ ଧରି ଆଗେ ଆଗେ ଚାଲିଲେ ବୋଉ, ଆଉ ପଛେ ପଛେ କ୍ୟାମେରା ଧରି ମୁଁ। ଆସିଲା ବିଦାୟ ଟାଇମ୍। ଭଣଜା କଲେ ବାଏ ବାଏ। ରାସ୍ତାରେ ତୋଳୁଥିଲି କାଶୁଛନ୍ତି। ଫୁଲ କଣ ଉପୁଡିବ, ପୁରା ଗଛ ଉପୁଡିଗଲା। ରବିବାବୁଙ୍କୁ ଦେଲି ଗିଫ୍ଟ। ତାପରେ ସିଧା ବାହାରି ଆସିଲୁ ପୁରୀ। ଆଜି ପାଇଁ ଏତିକି ସାଙ୍ଗମାନେ, ବାଏ ବାଏ।